ओडिसारे वीआरएस रो एंट्री पई आज हैदराबाद जाउछंती ओडिसा नेता आज वीआरएस रे मिसिबे ओडिया नेता केसीआर पठाइतिबा स्वतंत्र विमान रे हैदराबाद जाउछंती ओडिसा रो नेता ओडिसा पूर्वतन मुख्यमंत्री गिरिधर गमांग तांको पुओ शिशिर गमांग श्री हेमा गमांग पूर्वतन मंत्री जयराम पांगी चासी नेता शेषदेव नंद अक्षय कुमार पूर्वतन विधायक वृंदावन माची पूर्वतन सांसद राम हांसदा पूर्वतन विधायक नवीन नंद बालीपटना पूर्वतन विधायक राघव सेठी सोनपुर पूर्वतन विधायक देवराज सेठ आरटीआई कर्मी प्रदीप प्रधान नवनिर्माण कृषक संगठन किसी नेता तेज 9 जन पूर्वतन विधायक जन पूर्वतन सांसद आज वीआरएस मिशुचार एमाने स्वतंत्र चार्टर्ड फ्लाइट रे हैदराबाद जिबे अपराह 4 हैदराबाद रे को कार्यक्रम रे वीआरएस मुख्य चंद्रशेखर राव को उपस्थित रे माने वीआरएस रे शामिल हेबे। गत 25 तारिख रे सांबादिक सम्मेलन करी पद्म छाड़ीथिले गमांग बापा पुओ पूर्वरु कंधमाल रो पूर्वतन कांग्रेस नेता कैलाश मुख्य वीआरएस रे शामिल होई सारछंती। केसीआर को सो ओडिसा चासी ओ आदिवासी संबंधीय आलोचना हेबो बोली गिरिधारी गमांग को पत्नी हेमा गमांग कहिछंती। सेहीपरि गिरिधारी गमांग एवं शिशिर गमांग कहिछन्ति वीआरएस ओडिसारे विकल्प हेबो एवं बिजेडी सह लढ़ई हेबो। मु जाउछु आ जो माने बंधु माने बर्तन परिचय हेले कहले कि आमे जाउछु तार तार अर्थ शून्य मार्ग रे नहीं शून्य रे अछु शून्य शून्य सहित आमे जदि जाउछु सेथिरे निश्चित भाव मु कहिबि कि जानि हाँ भूगोल परिवर्तन काहे हेबो इतिहास परिवर्तन हेबो भूगोल सिंह रहिबो सर सर इतिहास भूगोल परिवर्तन अरे जोड़ पत्र से उत्तर देले मु आउ ଇତିହାସ ଭୂଗୋଳ ଭିତରେ କୋଉଟେ ପରିବର୍ତ୍ତନ ହେଲେ ଦିନ ପରିବର୍ତ୍ତନ ହେବ କ'ଣ ସାର୍ ପରିବର୍ତ୍ତନ ଚାହୁଁଛନ୍ତି ପରିବର୍ତ୍ତନ ଯେଉଁଟା ଅପରିବର୍ତ୍ତିତ ରହିଛି ଯେଉଁଟା ପରିବର୍ତ୍ତନ ଓଡ଼ିଶା ପାଇଁ ଦରକାର ରାଜନୀତି ପାଇଁ ଦରକାର ଅର୍ଥନୀତି ଦରକାର ସମ୍ବିଧାନ ଦରକାର ସମାଜ ପାଇଁ ଦରକାର ସେଗୁଡ଼ାକ ହେବ ଆଲୋଚନା କରିଦେଲେ କାହାର ନେତୃତ୍ୱ ଆମେ ନେତୃତ୍ୱ ଆମେ ନୂଆରେ ଆରମ୍ଭ କରି ନେତୃତ୍ୱ ସେ କାହିଁ ପଚାରୁଛୁ ବିଆର୍ଏସ୍ କହିବ ଟିଆର୍ଏସ୍ ଆପଣ ନେବେ ବୋଲି ଆମେ ଶୁଣିଥିବ ଯେ ଆପଣ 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 ଶୁଣିଥିବା କଥାକୁ ମୋତେ କହିଲେ ମୁଁ ବୁଝିବି କେମିତି ନବୀନ ପଟ୍ଟନାୟକ ଗୋଟେ ପରିବର୍ତ୍ତନ କରିବେ ଆପଣ ନବୀନ ପଟ୍ଟନାୟକ ତାଙ୍କୁ କାହିଁ ଜାଣୁଛନ୍ତି ତାଙ୍କ ବାଟ ତାଙ୍କ ଅଛି ଆମ ବାଟ ଆମେ ଅଛୁ ସାର୍ ନବୀନ ପଟ୍ଟନାୟକ ବାରମ୍ବାର ନିର୍ବାଚନ ଜିତିବାର କାରଣ କ'ଣ ତାଙ୍କୁ ପଚାରିଲେ ସେ କହିବେ ଆପଣ ତ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି କେମିତି ହେଲି ମୁଖ୍ୟମନ୍ତ୍ରୀ କେମିତି ହେଲି ଏମ୍ପି ଯାଇକି ମୁଖ୍ୟମନ୍ତ୍ରୀ ହେଲି ଏମ୍ଏଲ୍ଏ ଥାଇକି ନାହିଁ ପରେ ଏମ୍ଏଲ୍ଏ ହେଲି ଠିକ୍ ତ ଆମେ ଲଢ଼ିବା ପାଇଁ ରାଜନୀତି କରୁନୁ ସାଙ୍ଗରେ ନେବା ପାଇଁ ଯାଉ ଆଲୋଚନା ପରେ ଜଣାପଡ଼ିବ ମୁଁ ମୋ ଫାଦର ଆଉ ମଦର ଆମେ ତିନି ଜଣ ଯାଉଛୁ ଆଉ ସାଙ୍ଗରେ କିଛି ଏକ୍ସ୍ଏମ୍ଏଲ୍ଏ ବି ଅଛନ୍ତି ଆଜି ପାଖାପାଖି 4 ବେଳେ ହାଇଦ୍ରାବାଦରେ ବିଆର୍ଏସ୍ ହେଡ୍ ଅଫିସରେ ଆମେ ଜଏନ୍ କରିବୁ ପାର୍ଟି ପ୍ରୋଗ୍ରାମରେ ସେଇଟା ପରବର୍ତ୍ତୀ ପରେ ସମୟରେ ଜଣାଇଦେବି ପ୍ରୋଗ୍ରାମ ବହୁତ ଅଛି ଯେମିତି ଯେମିତି ଡେଭଲପମେଣ୍ଟ ହେବ ଆପଣଙ୍କୁ ମୁଁ ସେମିତି ଜଣେଇଛି ଆପଣ ଦେଖୁଛନ୍ତି ସମସ୍ତେ ଅଛନ୍ତି ଆଉ ବେଟର ହେବ ଆପଣ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେଲେ ଆଜି ତ ପାଖାପାଖି 15 ଜଣ ଯାଉଛୁ ଆମେ ଦେଖୁଛନ୍ତି ପୁରା ଓଡ଼ିଶାରେ ସମସ୍ତେ ଯୋଗାଯୋଗ ସବୁ ପାର୍ଟିରୁ ଅଛି ଜୋରଦାର ହବ ମାନେ ଆପଣ କଳ୍ପନା କରିପାରିବେନି ଓଡ଼ିଶା ବିଜେଡି ପାୱାରରେ ତ ବିଜେଡି ଅଛି ତ ବିଜେଡି ବିଜେପି ନିଜ ପ୍ରୟାସ କରନ୍ତୁ କଂଗ୍ରେସ ନିଜ ପ୍ରୟାସ କରୁ ଆମେ ନିଜ କାହିଁକି ବୋଇଲେ ତାଙ୍କର ଫେଲିୟରଟା କେବେ 2 ପାର୍ଟି ଯାକ ଭଲ ଭାବରେ ହାଇଲାଇଟ୍ କରିପାରିଲେନି କାହିଁକି ବୋଇଲେ ସେ ଅଲ୍ ପାର୍ଟି ପାଇଁ ମୁଁ ତ କେଉଁଠି ବି ନଥିଲି ମୁଁ ମାନେ ମୋ ପୁଅକୁ ହେଲ୍ପ କରିଥିଲି ମାନେ ସେ 2019 ଛିଡ଼ା ହେଇଥିଲେ ଏମ୍ଏଲ୍ଏରେ ଛିଡ଼ା ହେଇଥିଲେ ଯେଉଁ ସେତିକିବେଳେ ମୁଁ ତାକୁ ହେଲ୍ପ କରିଥିଲି କିନ୍ତୁ ମୁଁ ବିଜେପି ଯାଇନି ମୁଁ କେଉଁଠି ବି ଯାଇନି ମୁଁ ଏମିତି ରହିଲି ଆଉ ମିଶିବାର ତ ଅଛି ମୁଁ ନାଁ କହିପାରିବିନି ମିଶିବାର ଅଛି ଦେଖନ୍ତୁ ଆମକୁ ଲାଗିଲା କି ମାନେ ବିଆର୍ଏସ୍ ଡେଭଲପମେଣ୍ଟ କାମ କରିବ କୃଷକମାନଙ୍କ ପାଇଁ କରିବେ ମହିଳାମାନଙ୍କ ପାଇଁ କରିବେ ଆଦିବାସୀ ଅନ୍ୟାନ୍ୟ ବର୍ଗମାନଙ୍କ ପାଇଁ ବି କରିବେ ବୋଲି ଆମେ ଆଶା କରୁଛୁ ଟିକେଟ କୁଆଡ଼େ ହେଇଛି ଟିକେଟ ତ ଏବେ ହେବ ନା ଟିକେଟ କଥା ନୁହଁ କିନ୍ତୁ ଅଣଦେଖା କଲେ କହିଲେ ନିଶ୍ଚୟ କି ସେ ମିଟିଂକୁ ଡାକୁନଥିଲେ ଯେମିତିକି 7 ହେଲା ଏମିତି ଗୋଟେ ମଣିଷକୁ ଡେଭଲପମେଣ୍ଟ ଗୋଟେ ମଣିଷ ଆଗକୁ ବଢ଼ିବା ପାଇଁ 7 ଦିନ 7 ରାତି 7 ସପ୍ତାହ 7 ମାସ କାଫି କିନ୍ତୁ ଗୋଟେ ଲୋକ 7-8 ଅପେକ୍ଷା କଲା ପରେ ବି ସେମାନଙ୍କୁ ଏମିତି ଅଣଦେଖା କଲା ଆମେ ବି ତ ମଣିଷ କେତେ ସମ୍ଭାଳିବେ ସେମାନେ ଅଣଦେଖା କଲେ ବୋଲି ଆପଣ ମୋତେ ମାନେ ସେମାନଙ୍କୁ ଅଣଦେଖା କଲେ ମୁଁ ନିଜ ଆଖିରେ ଦେଖିଛି ମୁଁ ତ କୁଆଡ଼େ ଯାଇନଥିଲି କିନ୍ତୁ ମୁଁ ମୋର ଏରିଆରେ ରହିକି କାମ କରୁଥିଲି ସେମିତି କିଛି କେବେ ଏମ୍ପି ଟିକେଟ୍ ଗତ ଥର ତ ଡାକିଥିଲେ ଏମ୍ପି ଟିକେଟ୍ ପାଇଁ ଦେଲେନି ସେଇଟା ତ ଅଲଗା କଥା ସେଇଟା ସେମାନେ କହିବେ ଦେଖନ୍ତୁ ମହିଳାମାନେ ସବୁବେଳେ ମହିଳାମାନେ ଅଣଦେଖା ସେମାନଙ୍କୁ ବି ଅଣଦେଖା ହେଇଛି ମାନେ କେମିତି ହେରାସମେଣ୍ଟ ହେଉଛନ୍ତି ଆପଣମାନେ ବି ତ ଟିଭି ମାଧ୍ୟମରେ ଜାଣୁ ଟିଭି ଆପଣ ତ ଜାଣିଛନ୍ତି ଆପଣଙ୍କ ମାଧ୍ୟମରେ ସବୁ ଜାଣୁଛନ୍ତି
କେମିତି ଅଣଦେଖା ହେଉଛି, ମହିଳାମାନଙ୍କର କେମିତି ମାନେ ପୀଡ଼ିତ ହେଉଛନ୍ତି, ବହୁତ ଗୁଡ଼ାଏ ଇସ୍ୟୁ ଅଛି। କୃଷକମାନଙ୍କ ପାଇଁ କ'ଣ କଲେ, ଆଜି ଆଦିବାସୀମାନଙ୍କ ପାଇଁ କ'ଣ କଲେ, କିଛି କରିନାହାନ୍ତି। ଆମେ ଆଶା କରୁଛୁ ଏ ପାର୍ଟିକି ଯାଇକି ଆମେ କିଛିଟା କରିପାରିବୁ, ଓଡ଼ିଶା ପାଇଁ କିଛିଟା କରିପାରିବୁ। ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବ। ଅବକି ବାର କିଷାନ ସରକାର ତମାମ ଜୀବନରେ ଗୋଟେ ଦଶନ୍ଧି ଧରି ଲଢ଼େଇ କରୁଥିଲୁ, ଚାଷୀଙ୍କ ଭାଗ୍ୟ ବଦଳୁ। ନବୀନ ପଟ୍ଟନାୟକ ଧାନ ଉପରେ ଗୋଟିଏ ଆଠଣା ପଇସା ବଢ଼େଇଲେ ନାହିଁ, ଚାଷୀଙ୍କ ଭତ୍ତା ଚାରିଣା ବଢ଼େଇଲେ ନାହିଁ, ଚାଷୀଙ୍କୁ ଟଙ୍କା ଦେବୁନି, ଦଳିତ ଲୋକକୁ ଟଙ୍କା ଦେବୁ ନାହିଁ, ଆଦିବାସୀ ଜୀବନରେ ଗୁଣାତ୍ମକ ପରିବର୍ତ୍ତନ ହେବ ନାହିଁ। ଏ ଯେଉଁ ରାଜିନ ଚାଲିଛି, ଏ ରାଜିନ ଧାରା ଉପରେ ବଡ଼ ପ୍ରହାର ହେବ, କଠୋର ପ୍ରହାର। ଏ ପ୍ରହାର ପରେ ଓଡ଼ିଶାରେ ଯେଉଁ ବଜେଟ୍ ତିଆରି ହେବ, ସେଥିରେ ଦଳିତ ଲୋକ, ଆଦିବାସୀ ଲୋକ, ଚାଷୀ ଲୋକ ପ୍ରମୁଖ ଭାବେ ରହିବେ। ସେହିମାନଙ୍କର ଆର୍ଥିକ ବିକାଶ କେମିତି ହେବ, କିଭଳି ଭାବରେ ରାଜନୀତିକ ଲୋକ ପୁଣି ଲୋକାୟୁ କାମ କରିବେ, ସେ କଥାକୁ ନେଇ ଆମେ BRS ଯାଉଛୁ ମିଶିବା ପାଇଁ। KCR ତମାମ ଦେଶରେ ସ୍ଲୋଗାନ ଦେଇଛନ୍ତି ଅବକି ବାର କିଷାନ ସରକାର, ସେମିତି ଓଡ଼ିଶାରେ ସେହି କାମ ହେବ। ଓଡ଼ିଶାରେ ଦଳିତ ଲୋକର, ଆଦିବାସୀ ଲୋକ, ଚାଷୀଙ୍କ ସରକାର ହେବ। ଅମଲାତନ୍ତ୍ର ସରକାର ଚଳେଇବେ ନାହିଁ, ମୁଖ୍ୟମନ୍ତ୍ରୀ ସଖୀ ଖଣ୍ଡେଇବେ ନାହିଁ, ବିଧାୟକମାନେ ମନ୍ତ୍ରୀମାନେ ଲୋକଙ୍କ କାମରେ ଦିନଭରି ଲାଗିବେ। 75 ବର୍ଷ ଭିତରେ ଯେଭଳି ଭାବରେ ଓଡ଼ିଶାର କାମ ଆଗକୁ ଯାଇବେ ନାହିଁ, ସେହି କାମ ଆରମ୍ଭ ହେବ। ସେହି କାମ ମୂଳଦୁଆ ପକାଇବାକୁ ଆଜି ବହୁ ବରିଷ୍ଠ ଅଭିଜ୍ଞ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଯାଉଛନ୍ତି। ଆଜି ହାଇଦ୍ରାବାଦରେ ଓଡ଼ିଶା ସାକାର ଶୁଭାରମ୍ଭ ହେବ ଏବଂ ଆମେ ସେହି ଉଦ୍ଦେଶ୍ୟରେ ଆଜି ଯାତ୍ରା ଆରମ୍ଭ କରୁଛୁ। ଆମେ ପାଖାପାଖି 10-14 ଯାଉଛୁ। ଆମ ସାଙ୍ଗରେ ବିଶିଷ୍ଟ RTI ଆନ୍ଦୋଳନ ପ୍ରମୁଖ କର୍ଣ୍ଣଧାର ପ୍ରଦୀପ ପ୍ରଧାନ ଅଛନ୍ତି, ହାଇକୋର୍ଟର ଆଡ଼ଭୋକେଟ୍, ବିଶିଷ୍ଟ ଆଡ଼ଭୋକେଟ୍ କ୍ଷୀରୋଦ ରାଉତ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ଆମର କଂଗ୍ରେସ ନେତା ବି ଆମ ସାଙ୍ଗରେ ଅଛନ୍ତି। ଆମେ ଯାଉଛୁ, ତିନିଟା ପାର୍ଟିରୁ ଆଜି ସମସ୍ତେ ସାଥୀମାନେ ଯାଉଛନ୍ତି। ଆଜି ମୂଳଦୁଆ ଆରମ୍ଭ ହେବ, ତାପରେ ଓଡ଼ିଶା ରାଜନୀତିରେ ଆଜ୍ଞା ଧଡ଼ଧାଡ଼ ଖଡ଼ଖାଡ଼ ହେବ। ବହୁ ଦଳରୁ ବହୁ ପ୍ରମିନେଣ୍ଟ ଲୋକ, ଯେଉଁମାନଙ୍କର ମର୍ଯ୍ୟାଦା ଅଛି, ସ୍ୱାଭିମାନ ଅଛି, କୋଣଠାରେ ଅଛନ୍ତି, ସେ ରହିବେ ନାହିଁ। ଆମ ରାଘବ ଭାଇ ଯାହା କହୁଛନ୍ତି, ବନ୍ଧୁଆ ମଧୁର ସବୁ ମୁକ୍ତି ପାଇବେ, ରାଜନେତା ଲୋକଙ୍କ ପାଇଁ କାମ କରିବେ। ଏ ମହାପର୍ବ ଆରମ୍ଭ। ଭୁବନେଶ୍ୱରରୁ ହରପ୍ରସାଦ ବିଶ୍ୱଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।